ଏଇ ବାଇଗଣର ପତ୍ରପୋଡ଼ା ବନେଇବା ଚାଲନ୍ତୁ ବନେଇଦେବା। ତା ପାଇଁ ଆମେ ନେଇଯିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଗୋଟିଏ ଚାମଚ ଦହି ନେଇକି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତା ସହିତ 2 ଚାମଚ ସୋରିଷ ତେଲ ଏତିକି ନେଇକି ସବୁ ଭଲ ଭାବରେ ମିଶାଇଦେବା। ଆଉ ହଁ, ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଯେମିତି ଆମେ ବାଇଗଣୀ ବନେଇବା ପାଇଁ ବାଇଗଣକୁ କାଟିଥାଉ ପତଳା ପତଳା ଲମ୍ବା ଲମ୍ବା, ସେମିତି ବାଇଗଣକୁ କାଟି ଭିତରେ ଗୋଟେ ଲେୟାର ଆଉ ଉପରେ ଗୋଟେ ଲେୟାର ଏମିତି 2ଟା ବାଇଗଣକୁ ରଖିକି ଲେୟାର କରିଦେବା। ମସଲାର ଭରପୁର ଭାବରେ ମସଲା ଦେବା। ତା ଉପରେ ଭୃଷୁଙ୍ଗା ପତ୍ର, କଞ୍ଚା ପିଆଜକୁ ଦେଇକି କଦଳୀ ପତ୍ରରେ ଟିକେ ତେଲ ଲଗେଇକି ତାକୁ ମୋଡ଼ିକିନା ପ୍ୟାକେଟ୍ ବନେଇ ନେବା। ଆଉ ତାକୁ ଭଲ ଭାବରେ ବାନ୍ଧି ବି ଦେବା ଯେମିତି ଖୋଲି ନଯାଏ। ତ ଚାଲନ୍ତୁ ଏବେ କଢ଼େଇ ଗରମ କରିନେବା। ଗୋଟିଏ ଚାମଚ ସୋରିଷ ତେଲ ଦେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଯେତିକି ବି ଆମେ କଦଳୀ ପତ୍ରର ପ୍ୟାକେଟ୍ ବନେଇଥିଲୁ ପୋଡ଼ିବା ପାଇଁ ତାକୁ ସେମିତି ଏପଟ ସେପଟ କରିକିନା ପୋଡ଼ି ନେବୁ ଭଲ ଭାବରେ। ଏବେ ରେଡ଼ି ହେଇଗଲା ଗରମ ଭାତ ସହିତ ବାଇଗଣ ପତ୍ର।